କିନ୍ତୁ କଥା ମୁଁ କହିବାର କଥା ହେଲା ଯେ ଓଡ଼ିଶା ଦରିଦ୍ର କାହିଁକି 23 ବର୍ଷ ଭିତରେ ଓଡ଼ିଶା ଦରିଦ୍ର କାହିଁକି ଓଡ଼ିଶାର ଚାଷୀ ଆତ୍ମହତ୍ୟା କରୁଛି କାହିଁକି ଓଡ଼ିଶାର ଯୁବକକୁ ଚାକିରି ମିଳୁନି କାହିଁକି ସ୍କୁଲମାନେ କାହିଁକି ବନ୍ଦ ହୋଇଯାଉଛି ଛାତ୍ରଛାତ୍ରୀମାନେ ତାଙ୍କର ଶିକ୍ଷାର ଅଭାବ କାହିଁକି ହେଉଛି ଆଦିବାସୀ ହରିଜନ ଯେଉଁଟା ରହୁଛନ୍ତି ସେମାନଙ୍କର ଆଜି ପର୍ଯ୍ୟନ୍ତ 22-23 ବର୍ଷ ଭିତରେ କୌଣସି ପ୍ରପର୍ଲି ସେଟଲ୍ ହୋଇପାରିଲା ନାହିଁ ସେମାନଙ୍କର ଅବସ୍ଥା ଯେଉଁ ଅବସ୍ଥାରେ ଥିଲେ ଆପଣ ଦେଖିବେ 20-30-40 ବର୍ଷ ଆଗରୁ ଆଜି ବି ସେଇ ଅବସ୍ଥାରେ ଅଛନ୍ତି ଏ ସବୁ ସମସ୍ୟା ଘେରରେ ଯଦି 1 ନମ୍ବର ହେବେ ସେଥିରେ ମୋର କହିବାର କିଛି ନାହିଁ ସେଇଟା ଓଡ଼ିଶାବାସୀ ଜନସାଧାରଣ ବିଚାର କରୁଛନ୍ତି ତାଙ୍କ ବ୍ୟକ୍ତିଗତ କଥାରେ ମୁଁ ଯିବାକୁ ଚାହୁଁନାହିଁ ଗୋଟେ ଦଳ ହିସାବରେ ମୁଁ କହିବାକୁ ଚାହେଁ ଯେ ଓଡ଼ିଶା ଗୋଟେ ଏତେ ବର୍ଷ ଭିତରେ ସାରା ଭାରତବର୍ଷରେ ବୋଧେ ମୁଁ ଭାବୁଛି ଏତେ ବର୍ଷ ଶାସନ କରିଥିଲେ ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଭାରତବର୍ଷରେ ହେଇଥାନ୍ତା କିନ୍ତୁ ସେ ଆପଣ ଦେଖୁଛନ୍ତି ଗୋଟେ ମାହୋଲଟା ବନୁଛି ଯେ ବାରମ୍ବାର 1 ନମ୍ବର ମୁଖ୍ୟମନ୍ତ୍ରୀ ଏଥର ଜୀବନବ୍ୟାପୀ ସାଧନା ପାଇଁ ପୁରସ୍କାର କୋଟି ବ୍ୟାସଙ୍କୁ ନିର୍ବାଚନ ଅଛି ଖବର କଲା ଯେ ନବୀନ ବାବୁଙ୍କ ଭଳିଆ ନେତା ନାହାନ୍ତି ବିଶ୍ୱ ନେତା ତେଣୁ ଆମର ଓଡ଼ିଶାର ଗର୍ବ ଆମେ ସେଥିରୁ ଭୋଟ ବାଢ଼ି ଚାଲିବା ଆଉ କ'ଣ ବନେଇବାନି ଡେମୋକ୍ରେସି କଣ୍ଟ୍ରି ଏଭ୍ରିବଡି ହାଜ୍ ରାଇଟ୍ ଟୁ ସ୍ପିକ୍ ସେଥିରେ ଯିଏ ଯାହା କହିକରି ଯାହାକୁ ଯେଡ଼େ ବଡ଼ ନେତା କହିକରି କହିବାର କାହାକୁ ମନା ନାହିଁ ସେସବୁ କିଛି ଜନସାଧାରଣ ଉପଲବ୍ଧି କରୁଛନ୍ତି ସାର୍ ଆଜି ପର୍ଯ୍ୟନ୍ତ କାହିଁକି ଆମେ ଏଇ ଅବସ୍ଥାରେ ଅଛୁ ସାର୍ AICCର ଯେଉଁ ନେତା ବଛାଯିବ ଯେ ନିର୍ବାଚନ ହେବ ନୋଟିଫିକେସନ ପାଇଁ ଡେଟ୍ ବାହାରିଲା AICCର ନେତା କେମିତି ହେବା ଉଚିତ କେମିତି ହେବା ଦରକାର ରାହୁଲ ଗାନ୍ଧୀ ପୁରୀ ହେବା କଥା କାହିଁକି ହି ଇଜ୍ ଏ କ୍ୟାପେବୁଲ୍ ପର୍ସନ୍ ଅଶୋକ ଗେହଲଟ ସଚିନ ପାଇଲଟ ଅମ୍ବିକା ସୋନି ମୋତେ ଆପଣ ପଚାରିଲେ ମୁଁ କହିଲି ୱାଇ ନଟ୍ କ୍ୱେଶ୍ଚିନ୍ ବାକି ଲୋକ କହିବେ ମୁଁ ଜାଣିଛି ଭଲ ଭାବରେ ମୁଁ ମିଶିଛି ତାଙ୍କ ସହିତ ମାନେ କାମ କରିବା ସୁଯୋଗ ପାଇଛି ସେଥିପାଇଁ ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ ଇଜ୍ ଏ ଭେରି ନଲେଜେବୁଲ୍ ପର୍ସନ୍ ଆଉ ତାଙ୍କ ଦକ୍ଷତା ଅଛି ସେ ଭାରତବର୍ଷର କଂଗ୍ରେସ ଦଳର ନେତୃତ୍ୱ ନେଲେ ଆହୁରି ଷ୍ଟ୍ରଙ୍ଗ୍ ହୋଇପାରିବ ଦୁଇ ଦୁଇଟା ନିର୍ବାଚନରେ ଫେଲ୍ ମାରିଗଲାଣି ଆଉ ତିନିଟା ଜିତିଲା ବେଳେ କାହିଁ କହୁନାହାନ୍ତି ଜିତେଇଲେ ବୋଲି ମଧ୍ୟପ୍ରଦେଶ ଛତିଶଗଡ଼ ଯେତେବେଳେ ଆମେ ଜିତିକରି ଆସିଲୁ କର୍ଣ୍ଣାଟକ ରାହୁଲ ଗାନ୍ଧୀ ନେତୃତ୍ୱରେ ଜିତିକି ଆସିଲୁ ଜିତିକି ବି ଆସୁଛୁ ରାଜନୀତିରେ ଜିତାହରା ଚାଲିଥାଏ ସେଇଟା କିଛି ବଡ଼ କଥା ନୁହଁ ଲିଡରସିପ୍ ଅଲଗା ଜିନିଷ ଇଲେକ୍ସନରେ ହାରିବା ଜିତିବାର ଅଲଗା ଜିନିଷ ଦେଟ୍ ଇଜ୍ ଏନଦର ପ୍ରୋସେସ୍ 20 ଲକ୍ଷ ହେକ୍ଟର ଜମିରେ ପାଖାପାଖି କ୍ଷତି ହେଇଛି ଚାଷୀମାନଙ୍କର 10 ଲକ୍ଷ ଲୋକ ଉପରେ ସଫର ହୋଇଛନ୍ତି ସେଥିପାଇଁ ଆକଳନ ପାଣି ଏବେଠୁ ଆକଳନ କରି ଶୀଘ୍ର ଯଦି କରିପାରିବେ ତାହେଲେ ଭଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେତେ ପଇସା ଦେଉଛି ଦେଖନ୍ତୁ ଆଗରେ ଯଦି ମାନେ ଯଦି ତାଙ୍କ ପାଖରେ ପଇସା ଥାଆନ୍ତା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ତାହେଲେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି ଏବଂ ଆଗରୁ ମଧ୍ୟ କେତେ ଥର ହୋଇଛି ଚାଷୀମାନେ ଦୌଡ଼ି ଦୌଡ଼ି ଆନ୍ଦୋଳନ କାହିଁ କରୁଛନ୍ତି ରେଲ ରୋକ କାହିଁ କରୁଛନ୍ତି ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ପଇସା ମିଳୁନି କାହାକୁ ସାର ଦାମ ବଢ଼ିଗଲାଣି ସାର ପ୍ରପର୍ଲି ମିଳୁନି ବିହନ ପ୍ରପର୍ଲି ମିଳିପାରୁନି ସେଇ ଜାଗାରେ ପୁଣି ପନିପରିବା ଯେଉଁମାନେ କରିଛନ୍ତି ଚାଷ ସେମାନଙ୍କର ବି ଅବସ୍ଥା ସେୟା ସବୁ ଉଜୁଡ଼ି ଯାଇଛି ସରକାର ଯେତେ ଶୀଘ୍ର ହେବ ସେଇଟା ଦେବା କଥା ଆମର ବି ବ୍ଲଡ୍ କମିଟି ଯେତେବେଳେ ଆମେ ତିଆରି କରୁଛୁ ସେମାନେ ବି ଆକଳନ କରିକିରି ଆମେ ବି ଗୋଟେ ରିପୋର୍ଟ ତିଆରି କରିକିରି ଦେବି ଆମର ପଞ୍ଚାନନ ବାବୁ ଯିଏ ଚେୟାରମ୍ୟାନ୍ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସେସବୁ ରିପୋର୍ଟ କରି ଦେଲା ପରେ ଆମେ ବି ଚିଫ୍ ସେକ୍ରେଟେରୀ ପାଖକୁ ଆମେ ପଠାଇବୁ ଶୀଘ୍ର ଦିଆଯାଉ ବୋଲି ଆମେ ଦାବି କରିବୁ ଓଡ଼ିଶାର ଲୋକ ଶାନ୍ତିରେ ରହିବା କଥା ଖୁସିରେ ରହିବା କଥା ପଲିଟିକ୍ସ ସବୁ ଜାଗାରେ ବି ଠିକ୍ ନୁହଁ କିନ୍ତୁ ଯେଉଁଟା ହେଉଛି ସେଇଟା ବି ସେମାନେ ପାଇପାରୁନାହାନ୍ତି ନା ଚାଷୀମାନେ ସେଇଟା ଦୁଃଖ ଲାଗୁଛି ସାର୍ ନୂଆଖାଇରେ 800 କୋଟି ଟଙ୍କାର ଭେଟି ଚାଷୀ ସରକାରଙ୍କର କାଳିଆ ଯୋଜନା ମାଧ୍ୟମରେ ଠିକ୍ ଅଛି କାଳିଆ ଯୋଜନା ଯୋଜନା ଉପରେ ତ ତାଙ୍କର ଯୋଜନା ଚାଲିଥାଏ ନୂଆଖାଇ ଭେଟି ଦେଇଛନ୍ତି ଓଡ଼ିଶାବାସୀ ଆମେ ପଶ୍ଚିମ ଓଡ଼ିଶାବାସୀ ବହୁତ ଖୁସି ଆମେ ସବୁ କିନ୍ତୁ ସେଇଟା ପ୍ରପର୍ଲି ମିଳୁଛି କି ସରକାର ଯଦି ଦେଉଛନ୍ତି ପଇସା ସେଇଟା ପ୍ରପର୍ଲି ମିଳୁଛି ଯେମିତି ଯୁବ ମାନେ ବିଜୁ ଯୁବ ବାହିନୀ କଲେ ସେ ସଂସ୍ଥା କାହିଁ କୁଆଡ଼େ ଗଲା ଏବେ ବନ୍ଦ ହୋଇଗଲା ନା ଯେତେବେଳେ ଏମିତି ଯୋଜନା ଯାକ ହୁଏ ନିର୍ବାଚନ ପାଖକୁ ଆସି ଏମିତି ଯୋଜନା ଘୋଷଣା କରନ୍ତି ବିଜେଡ଼ିରଟା ନୂଆ କଥା ନୁହଁ କାଳିଆରେ ଆପଣ ବିଭିନ୍ନ କିସ୍ତି ଦିଆସାରିଲା ପ୍ରାୟ 7 କିସ୍ତି ଦିଆସାରିଲାଣି 8 କିସ୍ତି ସବୁ ଯେତିକି ଦେବା କଥା କେଉଁଠି ଦେଇସାରିଲେଣି ଏବେଠୁ କଲେଣି କାଳିଆ ଯୋଜନା ତ ଆଜି ନୁହଁ ନା ନିର୍ବାଚନ 19 ଆଗରୁ ବି ତ ଡିକ୍ଲେୟାର କରିଥିଲେ ସେତେ ସମୟରେ ତ ଦେଉଛନ୍ତି ଆସ୍ତେ ଆସ୍ତେ କରି କିନ୍ତୁ ସବୁ ଲୋକ ତ ପାଇପାରିନାହାନ୍ତି ଏବେ ସୁଦ୍ଧା 2000-5000 ଚାଷୀଙ୍କ ମେରୁଦଣ୍ଡ ଷ୍ଟ୍ରଙ୍ଗ୍ ହେଉଛି ନା ଚାନ୍ସ ନାହିଁ ସମୃଦ୍ଧ ହେଉଛନ୍ତି ଓଡ଼ିଶାରେ ଚାଷୀମାନେ ଯଦି ମାନେ ଲାଭବାନ ହୋଇଥାନ୍ତେ ତାଙ୍କର ମାସିକ ଆୟ ପୁରା 5100 କେତେ ଟଙ୍କା ଆର ଭାରତବର୍ଷର ଚାଷୀମାନଙ୍କର ହେଉଛି ମାସିକ ଆୟ ହେଉଛି 10000ରୁ ଉର୍ଦ୍ଧ୍ୱ ଆର ଓଡ଼ିଶା ଚାଷୀମାନଙ୍କର ଆୟ ହେଉଛି 5000 ଏଇଟା ହେଉଛି ବିଜେଡ଼ି ସରକାରର ନେତୃତ୍ୱରେ ନବୀନ ବାବୁଙ୍କ ନେତୃତ୍ୱରେ ଏଇ ଚାଷୀମାନେ ଏଇଟା ପାଇଛନ୍ତି ଆମର ଉପହାର 1950ରୁ ବଢ଼ି 1930 ଟଙ୍କାରୁ ବଢ଼ିପାରିଲାଣି ଛତିଶଗଡ଼ରେ ଆମ କଂଗ୍ରେସ ସରକାର 2500 ଟଙ୍କା ଦେଉଛି ସେଠି
ଏଠି କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ 22 ବର୍ଷରେ ବି ହେଇପାରିଲାନି। ଚାଷୀମାନଙ୍କର MSPଟା ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଦେବା କଥା ସେଇଟା ବି 2500 ଟଙ୍କା ଦେଇପାରିଲେନି ସରକାର। ଖାଲି ଭେଟି ଦେଇକିରି ଭୋଟ୍ ପାଇଁ ଖାଲି ହାୱା କରୁଛନ୍ତି, ଅନ୍ୟ କଥା କିଛି ନାହିଁ। ଏ ସରକାରରୁ ଜନସାଧାରଣ ଚିହ୍ନି ସାରିଲେଣି, ଜାଣି ସାରିଲେଣି, ଆଉ ଚିହ୍ନିବାର ବାକି ନାହିଁ। ଆସନ୍ତା ନିର୍ବାଚନରେ ଜବାବ ଦେବେ ଜନସାଧାରଣ। ଠିକ୍ ଅଛି।